ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ବିଶ୍ୱ ଆନ୍ତର୍ଜାତୀୟ ମହିଳା ଦିବସ। ମହିଳା ଦିବସ ଅବସରରେ ମୋ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ଖାଲି ଶୁଭେଚ୍ଛା ଅଭିନନ୍ଦନ ନୁହେଁ, ମୋର ସେଇ ଉପଲକ୍ଷେ ନାରୀମାନଙ୍କୁ ଦୁଇ ପଦ। ନାରୀ କେବେ ଅବେଳା ନୁହେଁ, ନାରୀ କେବେ ଦୁର୍ବଳା ନୁହେଁ। ନାରୀ ସଶକ୍ତ, ନାରୀ ଶକ୍ତିଶାଳୀ, ନାରୀ ସବୁ କ୍ଷେତ୍ରରେ ଆଗୁଆ। ନାରୀ କିଛି ବି କରିପାରେ। ନାରୀ ଗୋଟିଏ ମା, ନାରୀ ଗୋଟିଏ ବୋହୂ, କାହାର ଝିଅ, କାହାର ଭଉଣୀ, କାହାର ସବୁକିଛି। ଦୁନିଆ ଯେତେବେଳେ ନାରୀ ଉପରେ ଆବାଜ ଉଠିବ, ନାରୀ କେବେ ବି ଛାଡ଼ିବନି। ତ ମୋର ସବୁ ନାରୀମାନଙ୍କୁ ଏତିକି, ଆଜି ଆନ୍ତର୍ଜାତୀୟ ଦିବସ, ମହିଳା ଦିବସ ଅବସରରେ ଏତିକି ମୋର ବାର୍ତ୍ତା: ଆପଣ ଅନ୍ୟାୟ ବିରୋଧରେ ଆବାଜ ଉଠାନ୍ତୁ, ଆଗକୁ ବଢ଼ନ୍ତୁ ଏବଂ ନିଜକୁ ଏତେ ଶକ୍ତିଶାଳୀ କରନ୍ତୁ ଯେ ଆପଣଙ୍କୁ କେହି ବି ପଦେ ଆଙ୍ଗୁଠି ଉଠେଇ କେହି ନ କୁହନ୍ତୁ ଯେ ଆପଣ ରୋଜଗାର କ୍ଷମତା ନୁହନ୍ତି ବୋଲି। ଆପଣମାନେ ସବୁ କ୍ଷେତ୍ରରେ ଏମିତି ଆଗକୁ ବଢ଼ନ୍ତୁ। ମୋର ଭଗବାନଙ୍କ ପାଖରେ ଏତିକି କାମନା, ସବୁ କ୍ଷେତ୍ରରେ ଆଗକୁ ବଢ଼ନ୍ତୁ ଏବଂ ସଶକ୍ତ ହୁଅନ୍ତୁ। ସିଏ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ହେଉନା କାହିଁକି, ଏବଂ ସିଲେଇ, ଆମର ବିୟୁଟି ପାର୍ଲର, ବହୁତ କିଛି ଅଛି କୋର୍ସ। ଗୃହିଣୀମାନେ ଏତେ ଭାଙ୍ଗି ପଡ଼ନ୍ତୁନି। ମୋର ଗୃହିଣୀ ମାଆମାନଙ୍କ ପାଇଁ ଏତିକି ଅନୁରୋଧ, ସବୁ କ୍ଷେତ୍ରରେ ଆଗକୁ ବଢ଼ନ୍ତୁ, କାରଣ ଆମେ ସବୁବେଳେ ସବୁଥିରେ ଆଗୁଆ ଅଛୁ, ରହିବୁ। କେହି ବି ଆମକୁ ଇଏ କରିପାରିବେନି, ହରେଇ ପାରିବେନି। ମୋର ପ୍ରଭୁଙ୍କ ପାଖରେ ଏତିକି କାମନା, ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ପ୍ରତ୍ୟେକଟି ନାରୀମାନେ ସୁରକ୍ଷିତ ରୁହନ୍ତୁ ଏବଂ ନିଜ ଉପରେ ଯେତେବେଳେ ଆସୁଛି ଆବାଜ କି ଅନ୍ୟଙ୍କ ଉପରେ ଆବାଜ ଆସୁଛି, ଆପଣ ଆବାଜ ଉଠାନ୍ତୁ, ଆପଣ ଆଗକୁ ବଢ଼ନ୍ତୁ। ଏତିକି ମୋର କହିକି ବକ୍ତବ୍ୟ ସାରୁଛି। ଜୟ ଜଗନ୍ନାଥ।